ଦେଖବାର୍ ଲାଗି ଟିକେ ଚିହ୍ଲା ଚିହ୍ଲା ଲାଗ୍ଲା। ବାକି ଆପଣ ଭାବୁଥିବେ ଏଇଟା ଭୁଜିଆ ଆଉ ଏଇଟା ଗ୍ରେଭି ଷ୍ଟାଇଲ୍ରେ ବନା ହେଇଛେ। ବାକି ଆପଣ ଯଦି ହେନ୍ତା ଭାବୁଛନ୍, ବିଲକୁଲ ଭୁଲ ଭାବୁଛନ୍। ଇଟା ହେଉଛେ ଚିକେନ୍ କିମା ମସଲା। ବହୁତଟେ ହୋଟେଲ୍ର ମେନୁରେ ଏଇ ଜିନିଷ୍ ନାଇଁ ଥାଏ। ବନାବାର୍ ଲାଗି ବହୁତ ଇଜି ଆଉ ଖାଇବାର୍ ଲାଗି ବହୁତ ଡିଲିସିୟସ୍। ଥରେ ତ ସିଓର୍ ଟ୍ରାଏ କରବେ। ଚାଲୁନ୍ ଆଜି ଆପଣଙ୍କୁ ଇତାର ରେସିପି ଆଉ ଡିଟେଲ୍ରେ ଆପଣମାନଙ୍କୁ ବତଉଛେ। ଚିକେନ୍ କିମା ମସଲା। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ଆପଣମାନଙ୍କୁ ସମ୍ବଲପୁରୀ ବ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଖାନା ଭିଡ଼ିଓକେ। ଦେଖୁନ୍, ଏଇଟା ମୁଇଁ ପିଆଜଟା କାଟୁଛେ। ପିଆଜକେ ଲମ୍ବା ଲମ୍ବା କରିକିରି କାଟିଦେବେ। ମୁଇଁ ଦୁଇଟା ବଡ଼ ପିଆଜ ଜାଗାରେ ନେଇଛେ। ପିଆଜ କଟା ସରିଗଲାନ। ଏବେ ନେକ୍ସଟ କାମ ହେଉଛେ ଗ୍ରାଇଣ୍ଡରର ଜାର୍ ଆନ୍ମା ଆଉ ସେଥିରେ ମସଲାର ବ୍ୟବସ୍ଥା କର୍ମା। ମସଲା ବଟବାର୍ ଲାଗି ପହଲା ଦରକାର ଆମକୁ ଟମାଟୋ। ଏଇଟା ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍, ମାନେ ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ସେ ସାଇଜ୍ର ଟମାଟୋ ନେଇଛେ। ଇଥିରେ ପକାମା ଅଦାକେ ସାନ ସାନ ପିସ୍ କରିକିରି କାଟିକିରି। ଅଦା ପ୍ରାୟ ପ୍ରାୟ ଗୋଟେ ଇଞ୍ଚର ପଡ଼୍ବା, ତାନୁ ବେଶୀ ବଡ଼ ଅଦା ନାଇଁ ପକାବେ। ତାର୍ପରେ ପକାମା 8-10 କୋଲ୍ ଲେସୁନ୍। ଲେସୁନ୍କେ ବି ମୁଇଁ ଇ ଜାଗାରେ ସାନ ସାନ କିରି କାଟି ଦେଇକିରି ପକଉଛେ। ବେଶ ଏତିକି ଜିନିଷ ହିଁ ଏଥିରେ ପକାମା ଆଉ ଏଇଟାକେ ଏବେ ଗ୍ରାଇଣ୍ଡ କରବାର୍ ଲାଗି ନେଇଯିମା। ଯାହା ବି ରାନ୍ଧମା, କରେଇ ଦରକାର ଆସିଗଲା ଆମର କରେଇ, ତାର୍ ଉପରେ ଦେଇଦେମା ଟିକେ ତେଲ। ତେଲ ସାଙ୍ଗେ ଏଥିରେ ମୁଇଁ ବଟର୍ ବି ଟିକେ ପକାମି। ତ ଚାଲୁନ୍ ପକାମା ଏଥିରେ ବଟର୍। ଆଗରୁ ଏକା କହିଛେ, ଯେତେବେଳେ ବି ବଟର୍ର ଆଇଟମ୍ ବନାବେ, ଟିକେ ପହିଲା ତେଲ ଦେଇଦେବେ, ତାର୍ ଉପରେ ବଟର୍ ଦେବେ, ସୋ ଦେଟ୍ ବଟର୍ଟା ଆମର ନାଇଁ ପୁଡ଼େ। ଏ ଜାଗାରେ ବଟର୍ଟା ପୁରା ଅପ୍ସନାଲ୍, ଚାହିଁବେ ତ ପକାବେ, ନାଇଁ ଚାହିଁବେ ନାଇଁ ପକାବେ। ଇଟା ନେଇ ମେସେଜ୍ କରବେ କି ଗଲି ଗାଁରେ ବଟର୍ ନାଇଁ ମିଲେ। ଯଦି ନାଇଁ ମିଲେ, ଖାଲି ତେଲ୍ର ଏଇ ଆଇଟମ୍ଟାକେ ବନାବେ। ତ ଚାଲୁନ୍ ଇଥିରେ ଏବେ ଆମେ ପକାମା ଆମର ଯେତେ ପିଆଜ। ପିଆଜଟା ଲମ୍ବା ଲମ୍ବା କରି କାଟିଛେ, ଆପଣ ବି ଲମ୍ବା ଲମ୍ବା ଏକା କାଟବେ। ଆଉ ଇଟାକେ ଏବେ ଆମେ କର୍ମା ଫ୍ରାଏ। ପିଆଜକେ ପ୍ରାୟ ପ୍ରାୟ 5 ମିନିଟ୍ ତକ ଭାଜିଦେଲି ଆଉ ସେଟା ପୁରା ଗୋଲ୍ଡେନ୍ କଲର୍ ହେଇଗଲାନ। ଏବେ ଯେନ୍ ଆମେ ମସଲାଟା ପ୍ରିପେୟାର କରିଥିଲା, ମାନେ ମସଲାଟା ଯେନ୍ ବାଟିଥିଲା, ସେଟାକେ ଏ ଜାଗାରେ ପକେଇଦେଲିନ। ଗ୍ୟାସ୍ଟାକେ ପୁରା ହାଏ ରଖ୍ବେ ଆଉ ମସଲାଟାକେ ପୁରା ଭଲ ଭାବରେ ଫୁଟବାକେ ଦେବେ। 5 ମିନିଟ୍ ତକ ଭଲସେ ମସଲା ଫୁଟି ସାରିଲା ପରେ ସେଟା ପାଣି ଛାଡ଼ିଦେବା, ମାନେ ଦେଖୁନ୍ ଏନ୍ତା ଶୁଖା ଶୁଖା ହେଇଯିବା। ଏଟା 5 ମିନିଟ୍ ହେଇଗଲାନ, ତାର୍ପରେ ମୁଇଁ ଆପଣଙ୍କୁ ଏଇଟା ଦେଖଉଛେ। ଏବେ ଟାଇମ୍ ଅଛେ ଆଡ଼୍ କରବାର୍ ଆମର୍ ମସଲାମାନେ। ତ ପହଲା ଇଥିରେ ଦେମା ଆମେ ଲୁଣ, ତାପରେ ପକାମା ଟିକେ ମିର୍ଚା ଗୁଣ୍ଡ, ଏବେ ଦେମା ଟିକେ ହଲଦି, ନେକ୍ସଟ ପକାଲି ଟିକେ ଗରମ ମସଲା, ଏବେ ପକାମା ଟିକେ ଧନିଆ ପାଉଡ଼ର, ନେକ୍ସଟ ମୋର ଫେଭରେଟ୍ ଏଭରେଷ୍ଟର ମିଟ୍ ମସଲା, ଏଇଟା ଟିକେ ମୁଇଁ ଅଧିକା ନେଇଛେ। ଏବେ ଏଇ ସବୁ ମସଲାମାନଙ୍କୁ ଭଲସେ ମିକ୍ସ କରିଦେମା ଆମର ବଟା ମସଲା ସାଙ୍ଗେ। ଦେଖୁନ୍ ମସଲାଟା ଭାଜି ହେଇକିରି କେତେ ସୁନ୍ଦର କଲର୍ ହେଇଗଲାନ। ଏବେ ପକାମା ଆମର ଚିକେନ୍ର କିମା। ଏଇଟା ମୁଇଁ ଚିକେନ୍ ନେଇଥିଲି ବୋନ୍ଲେସ୍ଟା, ଆଉ ସେଟାକେ ଗ୍ରାଇଣ୍ଡର୍ରେ ଗ୍ରାଇଣ୍ଡିଂ କରିଦେଇଥିଲି। ଏଇଟା ପକେଇଦେଲି ଏ ଜାଗାରେ। ମସଲାମାନେ ତ ସବୁ ଆଗରୁ ପଡ଼ିଯାଇଛେ, ଖାଲି ଚିକେନ୍ର ଲାଗି ଏକ୍ସଟ୍ରା ଟିକେ ମୁଇଁ ଜାଗାରେ ଲୁଣ ନେଉଛେ। କାରଣ ମସଲା ଲାଗି ଖାଲି ଲୁଣ ନେଇଥିଲି, ମୁଁ ଚିକେନ୍ ଲାଗି ଏକ୍ସଟ୍ରା ଲୁଣ ନାଇଁ ନେଇଥାଏ। ତ ଏଇ ଜାଗାରେ ସେଟା ପକେଇଦେଲି। ଆଉ ଏବେ ଏଇଟାକେ ଆମେ ମସଲା ସାଙ୍ଗେ ମିକ୍ସ କରବାର୍ ଷ୍ଟାର୍ଟ କର୍ମା। ମସଲା ସାଙ୍ଗେ କିମାଟା ବଢ଼ିଆ ମିକ୍ସ ହେଇଗଲାନ। ଏବେ ଟାଇମ୍ ଆସିଲା ଏଥିରେ ପାଣି ଦେବାର। ପାଣି ଦେଇସାରିଲା ପରେ ଠିକ୍ ଆମାଉଣ୍ଟର ପାଣି ଦେବେ, ଯେନ୍ତା ସେଟା ଭଲସେ ସିଝିଯିବା। ଆଉ ପାଣି ଦେଇସାରିଲା ପରେ ଏଇଟାକେ ଭଲସେ ଟିକେ ଆମେ ମିକ୍ସ କରିଦେମା ଆଉ ଫୁଟବାର୍ ଲାଗି ଛାଡ଼ିଦେମା ପ୍ରାୟ ପ୍ରାୟ 7-8 ମିନିଟ୍ ଲାଗି। ଦେଖୁନ୍ ଇଟା ଫୁଟିକିରି ପୁରା ସିଝି ସାରିଲାନ ଆଉ ମସ୍ତ ଗ୍ରେଭି ବି ହେଇଗଲାନ। ଏନ୍ତା ସବୁ ଦେଶୀ ବିଦେଶୀ ଖାନା ଦେଖ୍ବାର୍ ଲାଗି ମୋର ଚ୍ୟାନେଲ୍କେ ଯେନ୍ମାନେ ନୂଆ ଆସିଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିଦେବେ। ଲାଇକ୍ କଲେ ଆମେ ବହୁତ ଏନକରେଜ୍ ହେସୁଁ। ମୁଲୁ ସେସ୍ ମୋର ଭିଡ଼ିଓ ଦେଖିଲେ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।